ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜଧାନୀରେ ବଢ଼ୁଛି ସଂକ୍ରମଣ ଆଉ ପାଞ୍ଚଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ ସଂଶୋଧନ ନେଇ କ୍ୟାବିନେଟ୍ରେ ହେଲା ବଡ଼ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ୍ ବୈଠକରେ ସରକାରଙ୍କ ନିଷ୍ପତ୍ତି ଶ୍ରୀମନ୍ଦିରର ସ୍ଥାବର ସମ୍ପତ୍ତିକୁ ବିକ୍ରି କରିବାକୁ ଦରକାର ପଡ଼ିବନି ସରକାରଙ୍କ ଅନୁମୋଦନ ସୁନ୍ଦରପଦା ଦୀପୁ ରାଉତ ହତ୍ୟା ଘଟଣା ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ ସୁମିତିଙ୍କ ବେଡ୍ରୁମ୍ରେ ରହିବାକୁ ତପସ୍ୱିନୀଙ୍କ ଇଚ୍ଛା ଶ୍ୱଶୁର ଦେଉଛନ୍ତି ଉପରମହଲାର ଘର ଅଶାନ୍ତ ରାଜଧାନୀ ଘରେ ପଶି ମହିଳାଙ୍କୁ ଆକ୍ରମଣ ସହ ଲୁଟ୍ ହୋଇଥିବା ଅଭିଯୋଗ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି କୋଭିଡ୍ ଶୃଙ୍ଖଳା ଭାଙ୍ଗିବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବିଭିନ୍ନ ଜିଲ୍ଲାକୁ ପଠାଗଲା ନିର୍ବାଚନ ସମ୍ପର୍କିତ ଉପକରଣ ଓ ଫର୍ମ ପଞ୍ଚାୟତ ନିର୍ବାଚନର ସଂରକ୍ଷଣକୁ ବିରୋଧ କରି ସାତ ଘଣ୍ଟିଆ କଳାହାଣ୍ଡି ବନ୍ଦ ବିଏମ୍ସିୟୁ ପୁଲିସ୍ଙ୍କ ସହ ବ୍ୟବସାୟୀ ସଂଘର ଆଲୋଚନା ବିଫଳ ଖୋଲିବନି ମାର୍କେଟ୍ ବିଲ୍ଡିଂ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ଆଠ ମୃତ ଷୋହଳରୁ ଅଧିକ ଆହତ ଛତିଶଗଡ଼ ମୋଦିଙ୍କ ସୁରକ୍ଷାର ସାଙ୍ଘାତିକ ତ୍ରୁଟି ଫ୍ଲାଏଭରରେ ଫସିଲା ପ୍ରଧାନମନ୍ତ୍ରୀଙ୍କ କାର୍କେଟ୍ ସଭାକୁ ବାତିଲ କରି ପୁଣି ବିମାନ ବନ୍ଦରକୁ ଫେରିଆସିଲେ ମୋଦି କୃଷକ ଆନ୍ଦୋଳନ ପାଇଁ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କୁ ସିଡିଏସ୍ ବିପିନ ରାଓ୍ୱତଙ୍କ ହେଲିକପ୍ଟର ଦୁର୍ଘଟଣାର ତଦନ୍ତ ରିପୋର୍ଟ ପ୍ରଦାନ କଲା ବାୟୁସେନା ସର୍ବନିମ୍ନ ଇପିଏଫ୍ ପେନ୍ସନ୍ ନଅ ହଜାର କରିବାକୁ ଯୋଜନା ପନ୍ଦରରୁ ଅଠର ବର୍ଷ ବୟସ୍କ ପିଲାଙ୍କ ଟିକାକରଣ ନୂଆ ରେକର୍ଡ଼ ତିନି ଦିନରେ ଏକ କୋଟି ଟପିଲା ଟିକାକରଣ ବୁଷ୍ଟର ଡୋଜ୍ ଭାବେ କୋଭିଡ୍ ନାଇଣ୍ଟିନ୍ ନାଜାଲ୍ ଭ୍ୟାକ୍ସିନ୍ ପରୀକ୍ଷା କରିବା ଲାଗି ଡିଜିସିଆଇଙ୍କ ସ୍ୱୀକୃତି ପାଇଲା ଭାରତ ବାୟୋଟେକ୍ ହିନ୍ଦୁ ମହିଳାଙ୍କୁ ଟାର୍ଗେଟ୍ କରୁଥିଲା ଚ୍ୟାନେଲ୍ ବ୍ଲକ୍ ଅଶ୍ୱିନୀ ରାଉତଙ୍କ ଅଶ୍ୱିନୀ ବୈଷ୍ଣବଙ୍କ ତୁରନ୍ତ ଆକ୍ସନ୍ ବଢ଼ିଲା ଚିନ୍ତା ନୀତିଶ କୁମାରଙ୍କ ବାଇଶ ଜଣ କର୍ମୀ ଓ ଦୁଇ ଡେପୁଟି ସିଏମ୍ କରୋନା ପଜିଟିଭ୍ ଚିହ୍ନଟ ଶୁଭ ମୁହୂର୍ତ୍ତ ନାଁରେ ଏଗାର ବର୍ଷ ହେବ ଶାଶୁଘରକୁ ଆସୁନଥିଲା ସ୍ତ୍ରୀ ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନକୁ ମଞ୍ଜୁରୀ ପ୍ରଦାନ କଲେ ହାଇକୋର୍ଟ ରାୟପୁର ଜାପାନର ପାକିସ୍ତାନ ବ୍ୟକ୍ତିଙ୍କ ଶବକୁ ସମାଧାନ କରି ଜଳାଇବା କାରଣରୁ ବଢ଼ିଲା ବିବାଦ আই চি চি টেষ্ট ৰংকিং অঠৰটি স্থান উপৰকুঠিলে কে এল ৰাহুল তলকু খচিলে কোহলী